ଆମେ ବ୍ଲେସିଂସ୍ ଅଫ୍ ଦି ଗ୍ରେସ୍ ପଢ଼ୁଛୁ। ଚାପ୍ଟର ହେଉଛି ହିଜ୍ ଇଟର୍ନାଲ୍ ପ୍ରେଜେନ୍ସ ଆଟ୍ ଦି ସମାଧି। ମା କହୁଛନ୍ତି ସମାଧି ଚତୁର୍ଦିଗରେ ଏକ ଅଦ୍ଭୁତ ପରିବେଶ ରହିଛି, ଶାନ୍ତି, ଆନନ୍ଦ, ଜ୍ଞାନ ସବୁ ରହିଛି ତା ଦେହରେ। ଇଟ୍ ଇଜ୍ ଦିସ୍ ଦ୍ୟାଟ୍ ଦି ପିପୁଲ୍ ଅବଜର୍ଭ when they pass around the ସମାଧି। ସମାଧି ପାଖରେ ଆସିଲେ ଲୋକମାନେ ଏଇ ବିଷୟ ହିଁ ଗ୍ରହଣ କରନ୍ତି। Without knowing it, they are bathed by his love and they do not even realize as to why they are mystified when they approach the samadhi। ସେମାନେ ଜାଣନ୍ତିନି କାହିଁକି ଏତେ ରହସ୍ୟମୟ ଭାବରେ ସେମାନଙ୍କ ଚେତନା ହେଇ ଉଠିଛି ଯେତେବେଳେ ସେମାନେ ସମାଧି ଆଡ଼କୁ ଯାଉଛନ୍ତି, ସମାଧି ପାଖରେ ବସୁଛନ୍ତି। ଇଟ୍ ଇଜ୍ ଆମାଜିଂ, ଆଶ୍ଚର୍ଯ୍ୟ, ଏଇଟା ଚମତ୍କାର। They are bewildered when they touch the samadhi because the force that is working all around demolishes their so-called religious sentiments, shatters the emotion, clamoring towards the heavens, and puts them before a reality that they do not understand. They are astounded by the extraordinary phenomenon of the truth that manifests there. They are astonished. ସେମାନେ ଏ ପର୍ଯ୍ୟନ୍ତ ଆମେ କାଲି ପଢ଼ିଥିଲୁ। ସେମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି ସମାଧି ଚତୁର୍ଦିଗରେ ଯେଉଁ ପରିବେଶ ରହିଛି। କିନ୍ତୁ ଗୋଟେ କଥା ଯେ ଜଣେ ଯଦି ଅନ୍ତର୍ଚେତନା ଭିତରେ ପ୍ରବେଶ କରିବ ବା ନିଜ ହୃଦୟ ଭିତରେ ପ୍ରବେଶ କରିବ, ସେତେବେଳେ ଏସବୁ ତା ପାଇଁ କଂକ୍ରିଟଲି ଦେଖାଦେବ। କିନ୍ତୁ ଯଦି ତା ନକରେ ପୁରା ବାହ୍ୟ ଚେତନାରେ ରୁହେ, ନିଜର ଇମୋସନ୍ସ ବା ଅହଂ ହେଉଛି ତାର ଭିତ୍ତିଭୂମି ଯେଉଁ ଭିତରେ ଠିଆ ହୁଏ, ତାହେଲେ ସୂକ୍ଷ୍ମ ଜିନିଷ ଅନୁଭବ ହେବା ବହୁତ କଠିନ ହେଇଯାଏ। ତଥାପି ତାର ଚମତ୍କାର ପରିବେଶ ଲୋକଙ୍କୁ ସ୍ପର୍ଶ କରେ। ଦୋଜ୍ ହୁ ଆର୍ ଓପନ୍ ଆଟ୍ ଟ୍ରଷ୍ଟ, ଯେଉଁମାନେ ଉନ୍ମୁଖ ଥାଆନ୍ତି ସେମାନଙ୍କୁ ସ୍ପର୍ଶ କରାଯାଏ ଅନ୍ତରରେ। ଆଣ୍ଡ ଦେ ରିଟର୍ନ ରିଚାର୍ଜ ଦେମସେଲ୍ଭସ୍, ସେମାନେ ଆସନ୍ତି and to imbibe in their being this peace that is in the atmosphere। ଯେଉଁମାନେ ଆସନ୍ତି ସେମାନେ ସ୍ପର୍ଶ ପାଆନ୍ତି ଏହି ମହାନ ଶକ୍ତିର ଏବଂ ଆଉ ଥରେ ଶକ୍ତିମନ୍ତ ହେଇକି ଫେରିଯାଆନ୍ତି ଏବଂ ଯେଉଁ ପରିବେଶରେ ଯେଉଁ ମହାନ ଦିବ୍ୟ ଶାନ୍ତି ରହିଛି ତାହା ତାଙ୍କୁ ସ୍ପର୍ଶ କରେ, ଏକ ନବଜନ୍ମ ଦେଲା ଭଳିଆ ଦିଏ। His presence is so concrete and so living, like a conscious immensity that dominates and charges this atmosphere। ତାଙ୍କର ଉପସ୍ଥିତି ଏତେ ବାସ୍ତବ, ଏତେ ଜୀବନ୍ତ, ଏତେ ସଚେତନ ଏବଂ ସେ ସମଗ୍ର ପରିବେଶକୁ ଏକ ଅଦ୍ଭୁତ ବସ୍ତୁ ଦ୍ୱାରା ସିକ୍ତ କରାଏ। I see how it seems to float in evanescent lights and colors, a beauty of unseizable delight, a spirit of purity and an inclusive presence, though unsubstantial yet nearly material, carrying a sweetness unknown to the world। ସେ କହୁଛନ୍ତି ଯେ ଏମିତି ଏକ ମାଧୁର୍ଯ୍ୟ ରହିଛି, ଏମିତି ଏକ ଅଦ୍ଭୁତ ପରିବେଶ ରହିଛି ଯାହା ସୂକ୍ଷ୍ମ ହେଲେ ମଧ୍ୟ ସ୍ଥୂଳ ଭଳିଆ ଦେଖିବା ପାଇଁ ଏବଂ ତାହା ସମଗ୍ର ପରିବେଶକୁ ବ୍ୟାପ୍ତ କରିକି ରଖିଛି ଏବଂ ଯାହା ପୃଷ୍ଠରେ ଜଣା ନାହିଁ ଏଭଳି ଏକ ବସ୍ତୁକୁ ସେ ପ୍ରକାଶ କରୁଛି। ଇଟ୍ ସିମ୍ସ ଟୁ ମି that a heart that is one pointed, aspiring and ardently for the divine, କିଛି ମୋର ମନେ ହୁଏ, ମୋତେ ଲାଗେ ଯଦି ଗୋଟେ ହୃଦୟ ଏକମୁଖୀ ହୁଏ, କେବଳ ଭଗବାନଙ୍କର ପ୍ରକାଶ ପାଇଁ ଇଚ୍ଛା କରେ, ଆସ୍ଫୁରା କରେ। If it stands before the samadhi, ସେ ବ୍ୟକ୍ତି ଯଦି ସମାଧି ପାଖରେ ଠିଆ ହୁଏ and desires nothing but his beatitude, କିଛି ଚାହେଁନି, କେବଳ ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଶକ୍ତି, ତାଙ୍କର ଉପସ୍ଥିତିକି ଚାହେଁ, will be transported into a region of delight much better and higher than the ecstasy experienced by all powerful heavens। ତାହେଲେ ସେ ବ୍ୟକ୍ତି ସେଠି ଠିଆ ହେଲେ ସ୍ୱାଭାବିକ ରୂପେ ଆଉ ଏକ ଚେତନା, ଆଉ ଏକ ବସ୍ତୁ ଦିଗରେ ଚାଲିଯିବ, ତାକୁ ନେଇ ରଖି ଦିଆଯିବ ଏବଂ ଯାହା ଯେକୌଣସି ପାର୍ଥିବ ବସ୍ତୁ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା ଆଉ ଯାହା ଅନ୍ୟାନ୍ୟ ସ୍ୱର୍ଗ, ଅନ୍ୟାନ୍ୟ ମହତର ଲୋକ ଅପେକ୍ଷା ଅଲଗା। That the earth has ever known, ପୃଥିବୀ ଏପର୍ଯ୍ୟନ୍ତ ଏ ବିଷୟ ଜାଣିନି ଯେଉଁ ରକମ ପରିବେଶ ସେଠି ସୃଷ୍ଟି ହୁଏ। His devotees and those who aspire, ଶ୍ରୀଅରବିନ୍ଦଙ୍କ ଭକ୍ତମାନେ ଆଉ ଯେଉଁମାନେ ଆସ୍ଫୁରା କରନ୍ତି, truly aspire to unite their consciousness with Sri Aurobindo, who dominates this place with his formidable presence। ସେମାନେ ପ୍ରକୃତରେ ଚାହାନ୍ତି, ଆସ୍ଫୁରା କରନ୍ତି
जहाँ फल चेतना श्रीवृंद सागर लुप्त हो एवं ये जे श्रीवृंद उपस्थिति जे समग्र परिवेश को व्याप्त कर रही विशाल उपस्थिति द्वारा आप्लुत कर फाइंड द ग्रैंडियर ऑफ हिज मैजेस्टिक प्रेजेंस as concrete as you see now, as you see me now. तो मत माँ कह तुम जमी देखुच से एक वास्तव स्थूल उपस्थिति श्रीमंदर समग्र परिवेश को व्याप्त कर रही एंड दोज हु विश टू कम्युनिकेट विथ हिम जो मैंने श्रीमंद संगे संपर्क रखा चाहती भाव विनिमय करने चाहती फाइंड हिज इनभैल्युएबल आंसर सब श्रीमंद उत्तर पाइपर ही इज देयर all present with all his power and his presides over the new creation from behind the veil. श्रीमंद ये उपस्थित अच्छा सकल शक्ति सह एवं नवसृष्टि को से नेतृत्व दौरान प्रकाश हाँपाई एवं पर्दार पश्चात से ही स्वयं उपस्थित अच्छा अनबिलीवेबल पेशेंस बट डिटरमाइंड आज हिज मोड ऑफ एक्शन असीम धैर्य से कार्यधारा को परिचालना कर गेनिंग विक्टरीज वन आफ्टर अनदर गोटे पर गोटे विजय हासिल से कर फास्ट टू चेंज द कॉन्शियसनेस ऑफ ह्यूमैनिटी प्रथम काम है मनुष्य समाज मानव समाज चेतना को परिवर्तन करवा देन टू ट्रांसफॉर्म इन ऑल इट्स डायमेंशन द्वितीय तापर काम है तार सकल दिगरु संपूर्ण रूपांतरित करवा knowing well that these resistances and these momentary faults prepare humanity to overcome the obstacles before it. भल कि से जानते क्षणस्थायी जो असुविधा सब देखा मनुष्य समाज पक्षे से निश्चय तार बाधा विघ्न को जय कर एक नूतन सृष्टिर भित्तिभूमि प्रस्तुत कर and guiding its mode of action and its attitude of a global movement in the peace of his light. एवं समग्र पृथ्वी कार्यकलाप से धारण कर परिचालित कर शांति अद्भुत आलोक द्वारा संपूर्ण को सिक्त कर एंड एबव ऑल सर्वोपरि दिस इज बेस्ट ऑन स्पिरिचुअलिटी एंड नॉट ऑन दिस सो कॉल्ड सीडो रिलीजियस मूवमेंट सर्वोपरि यह एक आध्यात्मिक भित्तिभूमि अच्छी तथाकथित धार्मिक धारा नुहे whose essence is fantasism, war and unnecessary quarrels. यही सब धार्मिक धारा हूँ अजथा विभिन्न रकम परिकल्पना युद्ध एवं परस्पर भितर कलह ही शेष हुए यू सी द रिजल्ट द वर्ल्ड इज टायर्ड ऑफ द क्रुएलिटीज ऑफ मैन देख तुम कौन है समग्र पृथ्वी क्लांत हो पड़ी मनुष्यर जो निष्ठुरता को लेकर ब्लड फ्लोज एंड वायोलेंस प्रिडोमिनेट्स रक्तपात हो हिंसा सब व्यापी रही वी हैव नेवर सीन सच टेरिबल devastation men have become beast even a worse than beast मनुष्य पशु हो जाए पशुटा आहरी खराब अवस्था चली so long as man does not try to change his consciousness जे पर्यंत मनुष्य तार चेतना को परिवर्तन करने को चेष्टा करे नहीं इट इज एन अनसरमाउंटेबल इम्पास को केवे भी हेले एपट सेपट करी हेबनी तार को टपी जाई हेबनी नो वन neither men nor individuals endowed with extraordinary faculties can do anything or bridge the chasm between the divine and the adverse forces कहीं किसी करें कौन से व्यक्ति किसी करें अद्भुत तार शक्ति थे शक्तिर कौन से अर्थ हेनी भगवान आ विरुद्ध शक्ति या मध्य से जो ब्रिज को चेष्टा कर बंद करा पड़ो अଯଥା संभव नुहे इट इज इग्नोरेंस व्हिच हैज पुश्ड मैन इनटू दिस स्टेट अज्ञानता ही मनुष्य को अवस्था पकई बट डू नॉट वरी एते कहीकि माँ लास्ट कहते बट डू नॉट वरी वन हु हैज बीन गिवन द चार्ज जे चार्ज नहीं वन हु इज रेस्पॉन्सिबल वर्क्स टू ब्रिंग मैन टुवर्ड द फ्रंटियर ऑफ द न्यू वर्ल्ड से वन होती किए ना माँ निजे से समग्र दायित्व नहीं एवं चेष्टा कर नव जगतर दिगंत आड़ को समग्र मनुष्य समाज को नहीं जावाई फ्रंटियर्स ऑफ ए न्यू वर्ल्ड ही अप्रूव्स द डिफिकल्टीज and the obstacles insensitively guiding man towards a luminous future से जिते बाधा विघ्न रही से मूलोत्पाटित कर
ସବୁ ଅସୁବିଧାକୁ ଦୂର କରୁଛନ୍ତି, ଚେଷ୍ଟା କରୁଛନ୍ତି ମଣିଷକୁ ଏକ ଜ୍ୟୋତିର୍ମୟ ଭବିଷ୍ୟତ ଆଡ଼କୁ ନେଇଯିବା ପାଇଁ, luminous future. He alone can cure this malady because he is the master of our existence. ସେ ନିଜେ ହିଁ ହେଉଛନ୍ତି ସବୁ ଅସୁବିଧାକୁ ଦୂର କରିପାରିବେ, କାରଣ ସେ ହେଉଛନ୍ତି ଆମର ପ୍ରଭୁ। Have confidence and all will be all right. ବାଧା ରଖ, ଏ ବିଶ୍ୱାସ ରଖ, ସବୁ କିଛି ଠିକ୍ ହେଇଯିବ। This is perhaps the lowest point that man has reached in this spiral of evolution, in the vicissitudes and his terrestrial existence. ବର୍ତ୍ତମାନ ଯେଉଁ ମଣିଷ ଅବସ୍ଥାରେ ଅଛି ତାଠୁ ତଳକୁ ଆଉ ଯାଇପାରେନି, ମନେ ହୁଏ ତାଠୁ ଶେଷ ଅବସ୍ଥା ସେ ଆସି ପହଞ୍ଚିଛି ଏବଂ ବିବର୍ତ୍ତନର ଶେଷ ଧାରାରେ ସେ ଆସି ପହଞ୍ଚିଛି। But soon we shall see the light, the hope of a great change. ଶୀଘ୍ର ଆମେ ଆଲୋକ ଦେଖିବୁ, ଏକ ବିଶାଳ ପରିବର୍ତ୍ତନ ଆରମ୍ଭ ହେବ। Certitude of his presence, which alone can bring down and establish the kingdom of the divine upon earth. ତାଙ୍କର ଉପସ୍ଥିତିର ଯେଉଁ ନିଶ୍ଚିତତା, ତାହା ହିଁ ଏକ ନୂତନ ଜଗତକୁ ଏଠି ଉତାରି ଆଣିବ ଏବଂ ଭଗବାନଙ୍କ ରାଜ୍ୟ ଏଠି ପ୍ରତିଷ୍ଠା କରାଯିବ। ଯେତେବେଳେ ଏଇଟାକୁ ଦେଖିଲେ ମନେ ହେବ ଯେମିତି 29 ମାର୍ଚ୍ଚ ମାଝି ଲେଖିନଥିଲେ, 29 ମାର୍ଚ୍ଚରେ ଶ୍ରୀମନ୍ଦିରଙ୍କୁ ଦେଖାକଲେ, ଦେଖା କରିକି ତାପରେ ଡାଏରୀରେ ଲେଖିଲେ, କାଲି ଆମେ ଯାହାଙ୍କୁ ଦେଖିଥିଲୁ ତାଙ୍କ ପ୍ରେଜେନ୍ସ ଏନଫ୍, ଯଦି ହଜାର ହଜାର ଲୋକ, ଅସଂଖ୍ୟ ଲୋକ ଥାଆନ୍ତି ଏଥିରେ ଅଜ୍ଞାନତାରେ ମଗ୍ନ ହେଇଥାନ୍ତି, କିଛି ଯାଏସ ନାହିଁ, କାଲି ଆମେ ଯାହାଙ୍କୁ ଦେଖିଲୁ ସେ ଅଛନ୍ତି। ତାଙ୍କ ଉପସ୍ଥିତି ନିଶ୍ଚୟ ପ୍ରମାଣ କରୁଛି ଯେ ସବୁକିଛି ପରିବର୍ତ୍ତନ ହେଇଯିବ ବୋଲି। ଏଇଟାକୁ ସେ ତାକୁ ରିପିଟ୍ କଲା ଭଳିଆ କରିଛନ୍ତି। ତାପରେ ସେ କହୁଛନ୍ତି, there are some passages in Savitri which explain very well this. Like, I do not remember so well, perhaps one begins like this: slowly the light grows greater. Slowly the light grows greater in the east. Slowly the world progresses on God's road. ସେ କହୁଛି ଧୀରେ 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 ଆଲୋକ ଫୁଟି ଉଠୁଛି ପୂର୍ବ ଦିଗରେ ଏବଂ ସମଗ୍ର ପୃଥିବୀ ଭଗବାନଙ୍କର ପଥରେ ଗତି କରୁଛି। So, oh yes, you have caught the right thing. Myself, I do not remember so well, but there are some extraordinary passages in Savitri. There you are. Savitri is a promise for a promise ଦିଆଯାଇଛି। When darkness deepens, stinging the earth's breast, man's corporeal mind is the only lamp. As a thief in the night shall be the covered tread of one who steps unseen into his house. A voice ill heart shall speak, the soul obey, a power into the mind's inner chamber lit, a charm and sweetness open life's closed door, and a beauty conquered the resisting world. Truth sight capture nature by surprise. A tales of God compel heart to bliss, and hearts grow unexpectedly divine. ଆମର ଆଶା ହେଉଛି ସେ ଅନଏକ୍ସପେକ୍ଟେଡ଼ଲି, ଯେ ଆମେ କିଛି କରିବୁନି କିନ୍ତୁ ମା ସବୁ କରିଦେବେ, ସେଇଟାକୁ ଆମେ ଆକ୍ଚୁଆଲି ଧରିକି ବସିଛୁ ଯେ ଅନଏକ୍ସପେକ୍ଟେଡ଼ଲି, କାରଣ ଆମେ ପ୍ରମାଣ କରିଦେଉଛୁ ଯେ ଆମ ଦେଇ କିଛି ହେଇପାରିବନି। ଆମେ ମାଙ୍କ ଉପରେ ନିର୍ଭର ରଖୁଛୁ, ଆଶା କରୁଛୁ ସବୁ ଜିନିଷ ଚେଞ୍ଜ ହେଇଯିବ, ଅପ୍ରତ୍ୟାଶିତ ଭାବରେ ସବୁ ଚେଞ୍ଜ ହେଇଯିବ। ଆମେ ଆଉ ଗୋଟେ ପଢ଼ିବା, ସେଇଟା ହେଉଛି ଶ୍ରୀମନ୍ଦିରଙ୍କର ବହି କିମ୍ବା ଶ୍ରୀମନ୍ଦିର ଇନ୍ ଦ ସଟଲ୍ ଫିଜିକାଲ। ଶ୍ରୀମନ୍ଦିର ଇନ୍ ସଟଲ୍ ଫିଜିକାଲ ଛୋଟଟା ମଜା ସେଇଟା। Makele, your notebook, she reads and then says, this precious thing that is happening constantly. Each day there are thousands who die and many others who are born. This is the thing that happens constantly, and Srivanda is occupied with all this. ପ୍ରତି ମୁହୂର୍ତ୍ତରେ ଲୋକ ମରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି। ଏ ଘଟଣା ଘଟି ଚାଲିଛି, ଶ୍ରୀବନ୍ଦ ଏହି କାମରେ ବ୍ୟସ୍ତ ଅଛନ୍ତି। He is in the subtle physical, and constantly people who die come to him, and also he decides who will come back. It is something common. ଶ୍ରୀବନ୍ଦ ସୂକ୍ଷ୍ମ ଭୌତିକ ଭୂମିରେ ଅଛନ୍ତି, ଯେଉଁମାନେ ଲୋକମାନେ ମରିଯାଉଛନ୍ତି ସବୁ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ଏବଂ ତାପରେ ସେ ଡିସାଇଡ୍ କରୁଛନ୍ତି କୋଉମାନଙ୍କୁ ରଖାଯିବ, କୋଉମାନଙ୍କୁ ପୁଣି ପଠେଇ ଦିଆଯିବ ଆଉଥରେ ଜନ୍ମ ହେବା ପାଇଁ। It is a thing that goes on constantly in the subtle physical. ସୂକ୍ଷ୍ମ ଭୌତିକ ରୁମରେ କାମ ଚାଲିଛି। He is preparing souls who shall reincarnate. ସେ ଆତ୍ମାମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଯେଉଁମାନେ ଆଉଥରେ ଜନ୍ମଗ୍ରହଣ କରିବେ। ମାଙ୍କୁ ପ୍ରଶ୍ନ ହେଲା, ବଟ୍ ମଦର, ଇଜ୍ ଇଟ୍ ଦ୍ୟାଟ୍ ଶ୍ରୀବନ୍ଦ ୱାଣ୍ଟସ୍ ଟୁ ରିଇନକାର୍ନେଟ୍? ଏଇଟା କ'ଣ ଠିକ୍ ଯେ ଶ୍ରୀବନ୍ଦ ଆଉଥରେ ଜନ୍ମ ନେବା ପାଇଁ ଚାହୁଁଛନ୍ତି? No, my child, not so soon. ଏତେ ଶୀଘ୍ର ଶ୍ରୀବନ୍ଦ ଆସିବେନି। He has already said that he will come back
only with the first supramental body. ସେ କହିଛନ୍ତି ସେ ପ୍ରଥମ ଅତିମାନ ଶରୀର ନେଇକି ଜନ୍ମ ହେବେ. The first supramental body will be that of Sri Aurobindo. ପ୍ରଥମ ଅତିମାନ ଶରୀର ଶ୍ରୀଅରବିନ୍ଦଙ୍କର ହେବ. That is what he has announced, and it is not for now. ବର୍ତ୍ତମାନ ନୁହେଁ, ସେ କଥା ସେ already declare କରିଛନ୍ତି. ତେଣୁ ବର୍ତ୍ତମାନ ଶ୍ରୀଅରବିନ୍ଦ ଆସିବେ ନାହିଁ. There is a plenty of time. We can wait. It is not yet ready for the supramental body. The world must be made ready. It will take time. पृथ्वी प्रस्तुत है नहीं, प्रस्तुत हवा आवश्यक समय लगे. It is true that Sri Aurobindo is occupied with all those who go away and all prepares their resignation. ଏଇଟା ଠିକ୍ ଯେ ଶ୍ରୀ ଅରବିନ୍ଦ ବ୍ୟସ୍ତ ଅଛନ୍ତି ସେଇ କାମରେ, ଯେଉଁମାନେ ଏଠି ଚାଲି ଯାଉଛନ୍ତି ଦେହ ଛାଡ଼ିକିରି, ପୁଣି ସେମାନେ କେମିତି ଜନ୍ମ ହେବେ ସେ ବିଷୟରେ ଦେଖୁଛନ୍ତି. ମଦର ରାଇଟ୍ସ ଯେ as Sri Aurobindo is in the subtle physical, all the time he takes care of people who go away and those who come back. ଯେହେତୁ ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଭୌତିକ ଭୂମିରେ ଅଛନ୍ତି, ଯେଉଁମାନେ ଦେହତ୍ୟାଗ କରୁଛନ୍ତି ସେମାନେ ତାଙ୍କ ପାଖକୁ ଯାଉଛନ୍ତି, ପୁଣି ସେମାନେ କେମିତି ଫେରିବେ ସେ ବିଷୟରେ ସେ ବ୍ୟସ୍ତ ଅଛନ୍ତି. ଗୁଡ୍. ଆମକୁ କ୍ୱେଶ୍ଚନ୍ ହେଲା, is it true that Sri Aurobindo will come back? ପୁଣି କ୍ୱେଶ୍ଚନ୍ ହେଇଛି, ମା ଉତ୍ତର ଦେଲେ, Sri Aurobindo will surely come back in the first supramental body, but when and how, this he did not say. ଶ୍ରୀ ଅରବିନ୍ଦଙ୍କ ବହି ବିଷୟ ପଢ଼ିବା ଟିକେ. It is in the best possible condition that the students are developing here and they come in contact with this atmosphere of purity, of truth, where the consciousness is charged by the transferring force of progress towards perfection and the divine love which is found nowhere, even for the cultural and aesthetic development, the refinement of the senses, of the highest degree of virtue, the appreciation of beauty, of sanctity, and of the subtle, the simple life, the spiritual influence, and above all especially the presence of the one who is the supreme knowledge, the omniscience from where all emanates. ଏଠି ସେ କହିବାକୁ ଆରମ୍ଭ କରୁଛନ୍ତି. ପୁଣି ସ୍କୁଲ ପିଲାଙ୍କ କଥା କହିଲେ, ଯେଉଁ ପାଠ ପଢ଼ୁଛନ୍ତି ସେମାନଙ୍କ କଥା କହିଲେ ଏଠି ସେମାନେ କ'ଣ କରୁଛନ୍ତି ନା ଗୋଟେ ବିଶେଷ ପରିବେଶ ଭିତରେ ବଢ଼ୁଛନ୍ତି. The students are developing here, they come in contact with this atmosphere of purity. ଏଇ ଜାଗାରେ ଏକ ବିଶେଷ ପରିବେଶ ନେଇକି ବଢ଼ୁଛନ୍ତି ଏବଂ ଶୁଦ୍ଧ ସତ୍ୟ ଏକ ଦିବ୍ୟ ଚେତନାର ପରିବେଶରେ ସେମାନଙ୍କୁ ଗଢ଼ାଯାଉଛି, ଯାହା ଭିତରେ ଅଗ୍ରଗତିର ସବୁ ରକମ ରୂପାନ୍ତରକାରୀ ଶକ୍ତି ରହିଛି. ଏବଂ ଏଇ ଯେଉଁ ଅନୁଭୂତି ଯେଉଁ ବଢ଼ି ଉଠୁଛନ୍ତି, ଅଗ୍ରଗତି କରୁଛନ୍ତି, ଏକ ମହାନ ସାଂସ୍କୃତିକ ଏବଂ ସୌନ୍ଦର୍ଯ୍ୟଗତ ବିକାଶ ମଧ୍ୟ ହେଉଛି. ତାପରେ ସେ କହୁଛନ୍ତି ଏଠି ଏକ ବିଶାଳ ଉପସ୍ଥିତି ପ୍ରେଜେନ୍ସ ଅଛି, ଦି ୱାନ୍ ହୁଇଥ୍ ଦ ସୁପ୍ରିମ୍ ନଲେଜ୍, ପରମ ଜ୍ଞାନ, ପରମ ଶକ୍ତି, ପରମ ଉପସ୍ଥିତି ସବୁ ଜାଗାରେ ସେ ରହିଛନ୍ତି ଏବଂ ଏଇ ଉପସ୍ଥିତି ନେଇକି ପିଲାମାନେ ଏଠି ବଢ଼ି ଉଠୁଛନ୍ତି. He has given us only a fragment of his knowledge and even that no one can understand. ଶ୍ରୀ ଅରବିନ୍ଦ ଯାହା ତାଙ୍କର ଜ୍ଞାନ ତାକୁ ସାମାନ୍ୟ ଟିକିଏ ମାତ୍ର ଆମକୁ ଦେଇଛନ୍ତି, ସେତିକି ମଧ୍ୟ ଆମେ ବୁଝିପାରୁନି. This is the difference being here. He has opened the doors of the delight. ଏହି ହେଉଛି ଏଠି ରହିବାର କାରଣ. ଏଠି କ'ଣ ହୁଏ ନା ଆନନ୍ଦର ଏକ ଖୋଲିଯାଏ, ଦ୍ୱାର ଖୋଲିଯାଏ. He has opened the delight of the terrestrial existence, which is a mystery. He has revealed to us the truth in its purity and its totality. ପରମ ସତ୍ୟକୁ ସେ ଖୋଲି ଧରିଛନ୍ତି ଏବଂ ଏକ ସାମଗ୍ରିକ ଦିବ୍ୟ ଚେତନା ଭିତରେ ବଢ଼ି ଉଠୁଛନ୍ତି. He has amassed for us the sublime Ananda and the purifying light with which the atmosphere is fully impregnant. You are breathing it, you are imbibing it, you are observing it without knowing this exceptional privilege which is found nowhere. He has been become a part of our existence. ଶ୍ରୀ ଅରବିନ୍ଦ ଆମର ଏଠି ସ୍ଥିତିରେ ଏକ ଅଂଶ ହେଇଯାଇଛନ୍ତି. ଏଭଳି ଏକ ଉପସ୍ଥିତି, ଏଭଳି ଏକ ଜ୍ଞାନ ସତ୍ୟର ଆଧାର, ଆନନ୍ଦର ଆଧାର ହେଇଛନ୍ତି. ତମେ ସେ ପରିବେଶ ନେଇକି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଏବଂ ଆମେ ସେ ପରିବେଶକୁ ନିଜ ଭିତରେ ମୂର୍ତ୍ତ କରିବାକୁ ଚେଷ୍ଟା କରୁଛୁ. ଏଇ କଥାଟା ଆଉ କେଉଁ ଜାଗାରେ ମିଳିବନି. ଏହି ଜାଗାରେ ହେଉଛି ସ୍ପେଶିଆଲ ପ୍ରିଭିଲେଜ୍. ଯଦି ସେଠି ହୁଏ ତାହେଲେ ଇଜ୍ ଇଟ୍ ପସିବଲ୍ ମାତୃଭବନ ବା ଯେଉଁଠି ରିଲିକ୍ସ ଅଛି, ଯେଉଁଠି କାମ ହେଉଛି, ସେ ଜାଗାରେ ଏକା ଜିନିଷ ରହିବ କି? ଏ ହେଉଛି କଥା. ମୁଁ ଏଠି ବାବୁଜୀ ମହାଶୟଙ୍କୁ ପଚାରିଥିଲି, ସେ ଅଛି ରେକର୍ଡ଼ିଂ ହେଇକି ଅଛି. ସେ ପଚାରିଲି
महाराज प्रति जो से रेकर्डटा सब बाजे सब जगह रिलैक्स अच्छी आश्रम अन्य जगह तफात कौन जो तफात अच्छी रमती हो जदि तफात अच्छी ताहले स्पेशलिटी कौन रहा मत जड़े व्यक्ति कहीदे दिलीप दास सर बुझे मत ए विषय पचार से कहले देख बहु व्यक्ति आसिक समाज प्रणाम करके जाऊँ बहु व्यक्ति किंतु समस्त एका अनुभव रोचे ना एका रकम ओपनिंग अच्छी मोर मन पड़ा बहु व्यक्ति माँ को दर्शन कर अनुभव करना मुझे देखी मो सांगे जड़े व्यक्ति जाते माँ को दर्शन कले प्रणाम कले आसते तापर आसिक कहले ये सब किसी ठीक नुहे ता कारण हूँ जब ओपनिंग नथिबो तमें जोड़े जहाँ कर किसी हेनी प्रथम कथा हूँ निज भीतर थी साइकिक बा अंतरात्मा से जागृत हम शक्ति आहरण कर आम या पढ़ुचे बही सब जना पड़ी महाराज से कथा साधना जदि कर आश्रम रुह काम जदि कर ओडिशा जाओ तापर स्पष्ट भाव गोटे सुजोग अच्छी से सुजोगटा हूँ काम को साधनार उपाय रूपे ग्रहण करवा से तो बहुत किसी करा पड़ो बही रे पर्टिकुलर बही रे बहुत विषय आलोचना कर हाउएवर दि स्टूडेंट हैज दिस थॉट्स टू लर्न समथिंग मन कर छात्र मान जो अच्छा से इच्छा अच्छी किसी शिखापी जानापी आई एम श्योर दैट वन कैन लर्न बेटर हियर देन एनी अदर पार्ट ऑफ द वर्ल्ड मुझे निश्चित जे माँ कहते ये से बेसी शिखिपार पृथ्वीर जेकोसी अंश अपेक्षा इफ ओनली वन वांट्स टू लर्न एंड फील हिज माइंड विथ द ट्रू नॉलेज तेणु प्रकृति शिखापी चाहे एवं मन को यथार्थ ज्ञान में परिपूर्ण करने चाहे the pure idea to think adequately, to deduce, to reason and to understand. ये गोटे बहुत बढ़िया जिनस माँ केबे असुविधा पकाते हस्तक्षेप करपट सपट करते बेस्ट भाव स्वाधीन भाव जड़े ओपन हो उन्मुख हो फुटि उठ यहाँ नजर दे था तेणु माँ व्यवहार प्रत्येक व्यक्ति टू आव व्यक्ति सागर अलग कारण हूँ जे या भीतर प्रत्येक जो अवस्था से अच्छी से अवस्था से ऊपर को उठे दिखती आवित्री गोटे अच्छी जदि अतिमांस राज्य हुए से चिठी रही अतिमांस राज्य हुए अतिमांस अवतरण कर सब करे मनुष्य यदि तार क्लिंग टू द इगो यदि रुहे अहम को जाबुड़ी के धरी बसे अज्ञान को जाबुड़ी के बसे किसी हेनी नो चेंज यहाँ हेनी से कथा तेणु जब ये हुए गोटे आर्टिकल पढ़ी मनोज संपर्क से आफ्रिजम को बुझे कहते ये ओनली सल्यूशन हूँ टू बी डिजॉल्व जो मैंने चेंज हे जो चेंज ना रिजल्व हो टोटाली ये हूँ गोटे आश्योरेंस आमको दिखाई या बड़ी सुविधा कौट न था कहते if only one wants to learn and fill his mind with the true knowledge, the pure idea to think adequately, to deduce, to reason and to understand, to know and to become intelligent, alert and conscious of all that surrounds us, all that we feel and perceive in fact, to develop the mental faculties, vital faculties, physical faculties, for all things to open oneself towards the heights in order to develop other faculties which are innate and latent in us and demand an absolute discipline to awaken to new process, to become master of ourselves, of the circumstances and the whole world. This is the knowledge to know oneself and then one becomes master of all. यदि सतरे जड़े निजर डेभलपमेंट चाहूए स्पष्ट भाव वर्णना कले सतरे मनर विकास प्राणर विकास देहर विकास चाहूए सतरे चाहूए ये सब ताहले ये जगह बड़ी भल जगह नहीं जड़े बाहर को जाए पढ़ाई विषय बोधे लिखाई जड़े चाहिए बाहर को जाए पढ़ाई माँ को लिखले माँ कहले तुम जाओ मन ना से गोटे ये देखे सिनेमा देखापी किटू रेड्डी लिखिं
କିଟରେନି ତ ବାଟିଲା ସେ ତାପରେ କହିଲେ ଯେ ମୋର କାହିଁ ସନ୍ଦେହ ହେଲା ମାଆଙ୍କ କଥାରୁ ମା ତମେ ଯଦି ଚାହଁନି ମୁଁ ଯିବିନି ମା କହିଲେ ମୁଁ ଚାହେଁନି ତୁ ଯାଉ ବୋଲି ଠିକ୍ ସେଇ ଭାବରେ ଆମେ ଯାହା କରୁଛୁ ଆମେ ତାର ଯୁକ୍ତି ଦେଇକି ସପୋର୍ଟ କରିବାକୁ ଆରମ୍ଭ କରୁ ସବୁବେଳେ ସବୁବେଳେ ଆମ କାମକୁ ଆମେ ଯୁକ୍ତି ଦେଇ କରୁ ଆମେ ସତରେ ସତ ଜାଣିବାକୁ ଚାହୁଁ ନା ନାହିଁ ଯଦି ଜଣେ ଅଗ୍ରଗତି କରିବାକୁ ଚାହେଁ ତାହେଲେ ଆଶ୍ରମ ଆଟମୋସ୍ଫିୟର ଇଜ୍ ଦ ବେଷ୍ଟ ଏବଂ ଏ ଜାଗାରେ କ'ଣ ହେଉଛି ଯେହେତୁ ବିକଜ ଇଟ୍ ଇଜ୍ ଏ ପାର୍ଟ ଅଫ୍ ଦି ହୋଲ୍ ଆଶ୍ରମ ମା ଗୋଟେ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ ଏସବୁ ଜାଗାରେ ସେଠି ମଧ୍ୟ ଆମେ ଅନୁଭବ କରିପାରିବୁ ମାଆଙ୍କ ସେବନକୁ ଆଉ ସେ ଗୋଟେ ଜାଗାରେ ମା ନାହାନ୍ତି ମା ବ୍ୟାପକ ଭାବରେ ସବୁ ଜାଗାରେ ସମାନ ରହିଛନ୍ତି ହରି ବ୍ୟାପକ ସର୍ବତ୍ର ସମାନ ସବୁଠି ସମାନ ଭାବରେ ରହିଛନ୍ତି ସେ ନିଶ୍ଚୟ ପ୍ରକାଶ କରିବେ ଆମ ସାମ୍ନାରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଯେ ହେଉଛନ୍ତି ଉଦାହରଣ ସେ ହେଉଛନ୍ତି କିଏ ଏକଲବ୍ୟ ଏକଲବ୍ୟ କ'ଣ କରିଛନ୍ତି ନା ଦ୍ରୋଣଙ୍କର ଗୋଟେ ମାଟି ପୁତଳା ଗଢ଼ିକିରି ସେ ଫାଷ୍ଟ ହେଇଗଲେ ପରୀକ୍ଷାରେ ଫେଲ୍ ହେଇଗଲେ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ସବୁ ଫେଲ୍ ହେଇଗଲେ ଏକ୍ଜାକ୍ଟଲି ଜଣେ ଯଦି ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିବ ତାହେଲେ ନିଶ୍ଚୟ ସେ ଅଗ୍ରଗତି କରିପାରିବ ଆଉ ଗୋଟେ ଛୋଟ ଛୋଟ ଜିନିଷ ଅଛି ମାଆଙ୍କୁ ପଚାରିଲା ମା ଆପଣ ମାତୃମନ୍ଦିର ଯିବେନି ଦେଖିବା ପାଇଁ ମାତୃମନ୍ଦିର ଯିବେନି ସେଥିରୁ ମା କହିଲେ ଏଠି ସମାଧି ଅଛି ମୁଁ ଛାଡ଼ିକି ଯିବିନି ଏକଦମ କ୍ଲିଅରଲି କହିଲେ ସମାଧି ଏଠି ଅଛି ମୁଁ ଛାଡ଼ିକି ଯିବିନି ଜମା ଏ ହେଉଛି ଏକଦମ ସ୍ପଷ୍ଟ କଥା ଯେ ଗୋଟେ ସାକ୍ଷାତ ଉପସ୍ଥିତି ଶ୍ରୀମଙ୍କର ରହିଛି ଏବଂ ଗୋଟେ ଶିଖିବାର ଏକ ଆଟମୋସ୍ଫିୟର ରହିଛି ଯେତେବେଳେ ଶିଖିବାର ଆଟମୋସ୍ଫିୟର ମା ଯେଉଁ ଉଠାଉଛନ୍ତି ସେ ବିଷୟ ରହିଛି ସେ କ'ଣ ଶିଖିବା ପାଇଁ ଆମେ କହୁ ବା ନ କହୁ ଆମ ଭିତରେ କେତେବେଳେ ବଦ୍ଧମୂଳ ଧାରଣା ଅଛି ସେ ହେଉଛି କ'ଣ ପାୱାର ସକ୍ସେସ୍ ଆଉ ମନି ନା ପାୱାର ସକ୍ସେସ୍ ଆଉ ମନି ଆମ ଭିତରେ ଆମେ ଅନ୍ୟମାନଙ୍କୁ ଦେଖେଇବା ପାଇଁ କହିଦେଇପାରୁ ଆମ ଭିତରେ ଏସବୁ ନାହିଁ କିନ୍ତୁ ଆମେ ନିଜକୁ ପଚାର ଧରିକି ଅଛି ନା ନାହିଁ ଏକଦମ ପରିଷ୍କାର ଭାବରେ ଅଛି ଆଉ ଯଦି ମା ଓ ଶ୍ରୀମନ୍ଦ କିଛି ଆମକୁ କହୁଛନ୍ତି ତାହା ହେଉଛନ୍ତି ଏ ଅବସ୍ଥାକୁ ଉପରକୁ ଟପି ଯିବା ପାଇଁ କହୁଛନ୍ତି ଆମେ ଚାହୁଁ କି ଆମେ ଚାହୁଁ ଯେ ଏମିତି ଟୁ ଇଟ୍ ଦ କେକ୍ ଆଣ୍ଡ କିପ୍ ଇଟ୍